ଭାଇ ସେବେ ହେଲାଣି ରାତି 10ଟା ତ ଦେଖିପାରୁଥିବେ ସବୁ ଟେବୁଲ ବେଞ୍ଚ ଫେଞ୍ଚ ସବୁ ପଡ଼ି ସାରିଲାଣି ଦେଖିପାରୁଥିବେ କେଉଁ ପ୍ରକାର ସଜା ହେଇଛି ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଚେୟାର ଫେୟାର ସବୁ ପଡ଼ି ସାରିଲାଣି ତ ଏପଟେ ଦେଖିପାରୁଥିବେ ଏପଟେ ଏପଟେ ବାପି ଲାପି ବାପି ଲାପି ଅନଟ୍ୟାଲେଣ୍ଟେଡ଼ ଗାଏ ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଇଏ ମେହେନ୍ଦି ସେରମୋନି ଦେଖିପାରୁଥିବେ ଡ୍ୟାନ୍ସ କରୁଛନ୍ତି ସବୁ ଫଟୋ ଉଠା ହେଉଛି ଆଉ ତୁ ବୁଡ଼ ନାଇଁ ବେଟା ତୋ ପାଇଁ ନା ଆଉ
କିନ୍ତୁ ତା ନିୟମ ନିୟମ ହାତରେ ନଲ୍ ପାଲିସ୍ ନାହିଁ ଉଠିଲି ଯୋଉ ଇଏ ନାହିଁ ବୋଲି ପାଲିସ୍ ଠିକ ତୁ ଭାଇସ୍ ଏବେ ସବୁ ଆମେ ଶୋଇପଡ଼ିବୁ ତ ଲାଗିଲାଣି ଏବେ ହେଲାଣି ଟାଇମ୍ 12 ଗୋଟେ ଆଜି ପାଇଁ ଭିଡ଼ିଓ ଏତିକି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ପୁଣି ଦେଖା ଗୋଟେ ଗୋଟେ ଆଜି ପାଇଁ ରହିଲୁ ଟାଟା ଧରିଯିବା ନାଁ ତାର କିଛି ନାହିଁ କିଛି କଣ ନାଁ କହିବି ତାର 50 ନାଁ